କଣ କି ଆମର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସାର ଓ ରସାୟନ କେନ୍ଦ୍ରମନ୍ତ୍ରୀ କଣ କରିବେ ନା, ରାହୁଲ ଗାନ୍ଧୀ ଯିଏ କଂଗ୍ରେସର ଅଛନ୍ତି, କେତେ ବଡ଼ ପୋଷ୍ଟରେ ଅଛନ୍ତି, ତାଙ୍କୁ ଏମିତି ସର ବିନ୍ଧିବେ ଯେ ଆମ ଶ୍ରୀକାନ୍ତ ଭାଇ, ସେ ରାହୁଲ ଗାନ୍ଧୀ ଆଉ ମୁହଁ ଦେଖେଇକି ସାରା ଭାରତ ବର୍ଷରେ ବୁଲି ପାରିବେନି। କଣ କରିବେ ନା, ରୁମାଲ ଭିଡ଼ିକି ଚାଲିବେ ବୋଲି କହୁଛନ୍ତି। କିଏ? ଆମର ସାର ମନ୍ତ୍ରୀ, ପୂର୍ବତନ ସାର ମନ୍ତ୍ରୀ। ତାହେଲେ ବନ୍ଧୁ, ଆସନ୍ତୁ ଦେଖିବା ଆମର ଶ୍ରୀକାନ୍ତ ଭାଇନାଙ୍କର କଣ ସର ଅଛି, କେମିତି ବ୍ରହ୍ମାସ୍ତ୍ର। ଆଗରୁ ତ ଏମିତି ମଧ୍ୟ ଦାମ ରାଉତ କହିଛନ୍ତି, ତାପରେ ଅନେକ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଏମିତି ମାରିବୁ। ପ୍ୟାରୀମୋହନ ପୂର୍ବରୁ ମଧ୍ୟ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଏମିତି ବ୍ରହ୍ମାସ୍ତ୍ର ଦବୁ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶା ଛାଡ଼ି ଦିଲ୍ଲୀ ପଳେଇବେ। ଆଉ ଏବେ ସଜ ସଜ କଂଗ୍ରେସରୁ ବିଦା ହୋଇଥିବା ଶ୍ରୀକାନ୍ତ ଜେନା, ପୂର୍ବତନ ସାର ମନ୍ତ୍ରୀ, ଯିଏକି ସାର ପିଡ଼ିଆ କେନ୍ଦ୍ରମନ୍ତ୍ରୀ ପଦ ପାଇକି ସେ ଏମିତି ସର ମାରିବେ ରାହୁଲ ଗାନ୍ଧୀଙ୍କୁ ଯେ ରାହୁଲ ଗାନ୍ଧୀ ସାରା ଭାରତ ବର୍ଷରେ ମୁହଁ ଦେଖେଇ ପାରିବେନି। ବନ୍ଧୁ, ଚାଲନ୍ତୁ ତାହେଲେ ଦେଖିବା କେମିତି ସର ମାରୁଛନ୍ତି ଆମର ଶ୍ରୀକାନ୍ତ ଭାଇନା। ବନ୍ଧୁ, ସାଧାରଣତନ୍ତ୍ର ଦିବସ ପୂର୍ବରୁ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ରାହୁଲ ଆଜି ଆମର ଓଡ଼ିଶା ଆସିବେ। ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟରୁ ଏମିତି ସର ମାରିବେ ରାହୁଲଙ୍କୁ ଯେ ରାହୁଲ ତ ପୁରା ଉଡ଼ିକି ଆକାଶକୁ ପଳେଇବେ। ଆଉ ଭାରତ ବର୍ଷରେ ତାହେଲେ ଦେଖାଯାଉ, ସମସ୍ତେ ଅପେକ୍ଷା କର। କାହିଁକି ନା କାଲି ତ ଆସିବେ ଶୁକ୍ରବାର ରାହୁଲ ଗାନ୍ଧୀ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଆମର ଟମାଣ୍ଡର ଷ୍ଟାଡିୟମରେ ମଧ୍ୟ ଉଦ୍ବୋଧନ ଦେବେ କର୍ମୀମାନଙ୍କୁ କଂଗ୍ରେସ। ଲକ୍ଷାଧିକ ଲୋକ ସମାଗମ ହେବେ ବୋଲି କଂଗ୍ରେସ ଦାବି କରିଛି। ଆହୁରି ମଧ୍ୟ କଂଗ୍ରେସ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ କାର୍ଯ୍ୟାଳୟରେ ମଧ୍ୟ ଉଦ୍ବୋଧନ ଦେବେ ସଭାପତି ରାହୁଲ ଗାନ୍ଧୀ। କିନ୍ତୁ ଶ୍ରୀକାନ୍ତ ଜେନା କେମିତିଆ ଭିଡ଼ିକି ରଖିଛନ୍ତି, ଦେଖିବା ମାରିବେ। ଟିକେ ଟିକେ ଆଭାସ ମଧ୍ୟ ଦେଇଛନ୍ତି ଶ୍ରୀକାନ୍ତ ଜେନା। କଣ କହିଛନ୍ତି କି ନା, ରାହୁଲ ଗାନ୍ଧୀ ଆମର ଏଇ ଓଡ଼ିଶାରେ ଯୋଉ ପଟ୍ଟନାୟକ ବଂଶ ଅଛନ୍ତି, ଜାନେ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ବର୍ତ୍ତମାନ ଯୋଉ ନିରଞ୍ଜନ ପଟ୍ଟନାୟକ ଆମର ପ୍ରଦେଶ କଂଗ୍ରେସର ମଙ୍ଗ ଧରିଛନ୍ତି, ସେ ପଟ୍ଟନାୟକ ବଂଶରେ କୁଆଡେ ଶରଣ ପଶିଛନ୍ତି ରାହୁଲ। ନା, ରାହୁଲ ଗାନ୍ଧୀ ଓଡ଼ିଶାର ଯୋଉ ଖଣି ଖାଦନ ଯିଏ ଖାଉଛନ୍ତି ନିରଞ୍ଜନ ବାବୁ, ତାଙ୍କ ସହିତ ମଧ୍ୟ ସଲାସୁତୁରା କରିଛନ୍ତି। ପୁଣି ନବୀନ ପଟ୍ଟନାୟକ ସହିତ ମଧ୍ୟ ସଲାସୁତୁରା କରିଛନ୍ତି। କାହିଁକିନା ନବୀନ ପଟ୍ଟନାୟକ ସଲାସୁତୁରା କରିକି ଖଣି ଖାଇଛନ୍ତି ଏବଂ ତାଙ୍କ ମଧ୍ୟରେ ଭିତିରି ଷ୍ଟ୍ରାଟେଜି ଚାଲିଛି ବୋଲି କହିଛନ୍ତି। ବଡ ବଡ କଥା ତ କହିଛନ୍ତି। ଦେଖାଯାଉ। ଶ୍ରୀକାନ୍ତ ଏହା କହିସାରିକି ମଧ୍ୟ ସେ କହିଛନ୍ତି, ଆହୁରି ଗୋଟେ ସିବିଆଇ କଥା ମଧ୍ୟ କହିଛନ୍ତି, ସିବିଆଇ ମଧ୍ୟ ଲାଗିପାରେ ବୋଲି। ତ ଦେଖାଯାଉ ତାହେଲେ ସେ ଏମିତି କଣ ଗୋଟେ ବ୍ରହ୍ମାସ୍ତ୍ର ଶୁକ୍ରବାର ଛାଡ଼ିବେ, ରାହୁଲ ଗାନ୍ଧୀ ଫୁର କିନି ଉଡ଼ିକି ପଳେଇବେ ଆଉ ସେ ଭାରତ ବର୍ଷରେ ରହିବେନି। ଜାପାନ, ଫ୍ରାନ୍ସ, ଇଟାଲୀ ଯାଉଛନ୍ତି ନା କୁଆଡେ ଯାଉଛନ୍ତି କି ମାମୁଁଘର ଇଟାଲୀ କି ପଳଉଛନ୍ତି, ଦେଖିବା କେମିତି ସର ମାରୁଛନ୍ତି। ଆମେ ଦେଖିବା ବର୍ତ୍ତମାନ କେମିତି ସର ବିନ୍ଧୁଛନ୍ତି ଶ୍ରୀକାନ୍ତ ଜେନା। ଆପଣମାନଙ୍କୁ ମୁଁ ଏଇଠି ଟିକେ କହିଦଉଛି ଯେ ଶ୍ରୀକାନ୍ତ ଜେନା ପୂର୍ବରୁ ଜନତା ଗଭର୍ଣ୍ଣମେଣ୍ଟରେ ସେ ସବୁ ସରକାର ରହି ରହି ଶେଷକୁ ଡେଇଁକି ପଳେଇ ଆସିଥିଲେ କଂଗ୍ରେସ। ଏଣ୍ଟରଟେନମେଣ୍ଟ ୱେରେ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ, ପିକେ ପ୍ୟାକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି।